ଆଜି ସେହି ଗଣମାଧ୍ୟମ ପାଇଁ ଦିନଟିଏ, ଜାତୀୟ ପ୍ରେସ୍ ଦିବସ। ସାଧାରଣ ଜନତାଙ୍କ ସ୍ୱର ହେଉଛି ଗଣମାଧ୍ୟମ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସମାଜର ଜାଗ୍ରତ ପ୍ରହରୀ। ଚଳିତ ବର୍ଷ ଜାତୀୟ ପ୍ରେସ୍ ଦିବସ ଥିମ୍ ରହିଛି ଏ ପ୍ରେସ୍ ଫର୍ ଦ ପ୍ଲାନେଟ୍, ଜର୍ଣ୍ଣାଲିଜିମ୍ ଇନ୍ ଦ ଫେସ୍ ଅଫ୍ ଦ ଏନ୍ଭାରମେଣ୍ଟାଲ କ୍ରାଇସିସ୍। ଗଣମାଧ୍ୟମ କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହେବା ପାଇଁ 1966 ମସିହା ଆଜିର ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ଥାପନ ହୋଇଥିଲା। ତେଣୁ ଏହି ଦିନଟିକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଉଛି। ତୃଣମୂଳ ସ୍ତରରେ ଲୋକଙ୍କ ସ୍ୱର ଉତ୍ଥାପନ କରିବା ହେଉ ଅବା ରାଜନେତାମାନଙ୍କର ବାର୍ତ୍ତା ସମାଜକୁ ପହଞ୍ଚାଇପାରେ, ଏହା ପ୍ରମୁଖ ମାଧ୍ୟମ ଅଟେ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଇତିହାସ ସମ୍ପର୍କରେ ଯଦି କହିବା, 1956 ମସିହାରେ ସରକାର ପ୍ରଥମ ଥର ପ୍ରେସ୍ କମିଶନ ବସାଇଥିଲେ ଏବଂ ପ୍ରେସ୍ କାଉନସିଲ୍ ଗଠନ ପାଇଁ ସୁପାରିଶ ମଧ୍ୟ କରିଥିଲେ, ଯାହା ଏକ ଦଶନ୍ଧି ପରେ 1966ରେ ଗଠନ କରାଯାଇଥିଲା। ସେହିପରି ଦେଶର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ 1780 ମସିହାରେ ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ବ୍ରିଟିଶ ଶାସନ କାଳରେ ଜନସାଧାରଣଙ୍କୁ ଜାଗ୍ରତ କରିବା ଏବଂ ସେମାନଙ୍କ ସ୍ୱର ଉତ୍ଥାପନ କରିବାରେ ସମ୍ବାଦପତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଏହି ସହ ଓଡ଼ିଶାରେ ପ୍ରଥମ ଖବରକାଗଜ ଭାବେ 1866 ଅଗଷ୍ଟ 6ରେ ଉତ୍କଳ ଦୀପିକା ଆରମ୍ଭ ହୋଇଥିଲା। ଗୌରୀଶଙ୍କର ରାୟ ପ୍ରଥମ ସାପ୍ତାହିକ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାକୁ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରେସ୍ରୁ ପ୍ରକାଶିତ କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।